हात देखि लोकंक भविष्यत कहुचंती कुनी बालक बयस 13 हेले बड़ बड़ लोकंक भविष्यत चुटकीरे कहि देउछि। बयस 13 वर्ष, नाम स्वाधीन रणा। एते छोट पिलाटी देखुछि लोकंक हात आउ हात देखि कहि देउछि भविष्यत। आज्ञा हाँ, कथाटा आश्चर्य लागुथिले बि एहा सत। देखुछि लोकंक हात एवं कहुछि लोकंक भविष्यत स्वाधीन रणा। केवल सेतिके नुहे एबे लोक डाकुछंती कुनी बाबा। एभली किछि प्रचार हेबा परे एबे कुनी बाबांको पाखरे लागुछि लोकंक गहळी। ए कुनी बाबा जणक हेउछंती बौद्ध जिला कंटामाळ ब्लॉक सुर्गाफटा खेतीपड़ा गाँवर 13 वर्षीय स्वाधीन रणा। स्वाधीन पाख गाँव स्कूलें नवम श्रेणी में पाठ पढ़ुची। गत 30 तारीख में हठात भगवान पाखरु बरदान पाई कहुची स्वाधीन। बहुत छोट दिन 5 वर्ष हलाने भगवान को सेवा करी आसीचु। ଏଇଟା ମାସେ ଭିତରେ ହେଲାନି, ବହୁତ ଲୋକ ଦେଖୁଛି, ବହୁତ ଲୋକ ଆସୁଛନ୍ତି। ମୁଁ ଯେନ୍ଟା ଛୁଇଁ ଦେଉଛି ସେଇଟା ଠିକ୍ ହେଉଛି, ଯେନ୍ଟା ହାତ ମାରି ଦେଉଛି ସବୁକିଛି ଭଲ ହେଉଛି ଭଗବାନଙ୍କ ଦୟାରୁ। ଭଗବାନ ମୋତେ ସପନରେ କହିଲେ କି ତୁ କିଛି ଜାଣିନାହିଁ ଛୋଟ ଲୋକ ବାଳକ, ତୁ ସମସ୍ତଙ୍କୁ ମୋ କଥା କହିବୁ ନା ବୋଲି। ମୁଁ ସମସ୍ତଙ୍କୁ ତଥାପି କହିଦେନି, ସବୁ ସାରା ମୁଁ ଫଳମୂଳ ସମସ୍ତଙ୍କୁ ଭଗବାନଙ୍କ ଦାନ କରିଦେନି। ସମସ୍ତଙ୍କ ଦେହ ସବୁ କିଛି ଠିକ୍ ହେଲା ଆର୍ ବହୁତ ବହୁତ ଦୂର ବି ଲୋକ ଆସୁଛନ୍ତି। 14 ବର୍ଷ ଯେନ୍ ଦିନ ହେଇଗଲା ବାବୁକେ, ତାପରେ ମାସେ ପର୍ଯ୍ୟନ୍ତ ତାକୁ ହୁକୁମ ହେଇଗଲେ। ସେନେ ଛୁଆ ଘରେ ଦେଖବାର ଆରମ୍ଭ କଲି, ସେ ସବୁଆଡ଼େ ବାବା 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 ସମସ୍ତେ ବୋଲି ବୋଲି ସେନେ ଦେଖିଲି। ମାସେ ପର୍ଯ୍ୟନ୍ତ ଯେତେବେଳେ ହେଇଗଲା, ମାସେରୁ ତାର ମାନେ ଯେନ୍ତା ଦେଢ଼ ମାସ ହେଇଗଲା, ତାହାକୁ ସ୍ୱପ୍ନ ହେଇଗଲା ଯେ ବାବା ସେନ୍କେ ସେନେ ବାହାରିବେ ବୋଲିକି। ସ୍ୱପ୍ନ ହେଲା ଆମର ହେଉଛେ ଆଜି ହେଲା ଇନେ ମନ୍ଦିର ବାହାରବାର ହେଉଛେ ଆଜି ଆଜି ନଅ ଦିନ ସ୍ୱପ୍ନ ହେଲା। ବାବୁ ଆସ ଦେଖିକରି ଆମର ଗାଁ ଗରାମକୁ ଡାକିକିରି କୀର୍ତ୍ତନ ମଣ୍ଡଳ ସବୁ ଡାକିକିରି ସବୁଆଡ଼େ ବାଜା କୀର୍ତ୍ତନ କରିକି ସମସ୍ତେ ଆସିକିରି ଫୁଲ ଧୂପ ଯୋଗରି ମା ଭଉଣୀ ସମସ୍ତେ ଗାଁ ଆସିକିରି ଆମେ ଏଇନା ଚଢ଼ା ଚୁଡ଼ି କରିନୁ। ଏଣୁ ଏବେ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ଦିନ ସ୍ୱାଧୀନ ନିଜ ଘର ବାରିପଟେ ଥିବା ଭୋଲେ ବାବାଙ୍କଠାରେ ପୂଜା କରୁଛି। ସପ୍ତାହର ଅନ୍ୟ ଦିନମାନଙ୍କରେ ସେ ପାଠ ପଢ଼ିବାକୁ ଯାଉଥିବା ବେଳେ ସୋମବାର ଓ ଶୁକ୍ରବାର ସେ ସେଠାରେ ରହି ଲୋକଙ୍କ ହାତ ଦେଖୁଛି ଓ ଭବିଷ୍ୟତ କହୁଛି। ଆଉ ଏସବୁ ପ୍ରଚାର ହେବା ପରେ ପ୍ରତ୍ୟେକ ସୋମବାର ଓ ଶୁକ୍ରବାର ଦିନ ସେଠାରେ ଜମୁଛି ଲୋକଙ୍କ ଗହଳି। ଛୋଟବେଳେ ସ୍ୱାଧୀନ ପୂଜା ଧଜା କରୁଥିଲା, ଆଉ ଏବେ ତାକୁ ଭଗବାନ ଆଶୀର୍ବାଦ କରିଦେଇଥିବା ସ୍ୱାଧୀନର ବାପା କହୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଥିବା କହୁଛି କୁନି ବାବା ସ୍ୱାଧୀନ। ସେପଟେ କୁନି ବାବାଙ୍କ କଥା ସତ ହୋଇଥିବା କହିଛନ୍ତି ଜଣେ ମହିଳା। ଆମେ ଏଠାନ୍କେ ହାତ ଦେଖି ଯାଇଥିଲୁ, ବାବା ଯେତିକି କଥା କହିଲେ ଆମକୁ ହାତ ଦେଖିକରି ସବୁ ଆମଟା ସତ ହେଲା, ତାଙ୍କର କଥା ଲାଗୁ ହେଲା। ସେ ଯୋଗୁଁ ଆମେ ବାବା ଠାନେ ଆସିକରି ଆମେ ତାଙ୍କର ଠାନେ 9 ଦିନ ହେଲା ଇନେ ବସି ରହିଛୁଁ। ବାବାକେ ହତା ଦେଖିଲେ ହତା ଇଠାନେ ଆପଣ ମାନେ ହତା କଲେ ଖୁସି ଲାଗୁଛି, ଆର୍ ତାହିଁ ଲାଗି ସେ ଜାଗାରେ ଆମେ ରହିଯାଇଛୁ 9 ଦିନ ହେଲାନ। 21 ଦିନ ରହିବାର୍ ଲାଗି ଆମର ଇଚ୍ଛା ଅଛି ବାବାମାନଙ୍କ ଠାନେ। ହେଲେ ବାବାଙ୍କର ମନ୍ଦିର ହଉ, ଆମର କାଷ୍ଟାବାଲିଏକ ଗୋଟେ ମଠଟେ ତିଆରି ହଉ। ତେବେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବା ଆମର ଉଦ୍ଦେଶ୍ୟ ନୁହେଁ, ଏହାକୁ କେତେ ବିଶ୍ୱାସ କରିବେ କି ନାହିଁ ତାହା ତ ଆପଣଙ୍କ ଉପରେ। କିନ୍ତୁ ଏହି କୁନି ପିଲାଟି ଯାହା କହୁଛି ତାହା ସତ ହେଉଛି ବୋଲି ସେଠାକାର ଲୋକ କହୁଛନ୍ତି। କଣ୍ଟାମାଳରୁ ରାଜେଶ ଥେଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।